ପ୍ରଭାତ ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ କେମିତି ରହିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବେ କି ପ୍ରାଇଭେଟ୍ ସର୍ଭିସ୍କୁ ଫୋକସ୍ କରିବେ, ସେସବୁ ଜିନିଷ ଉପରେ ଆଲୋଚନା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଆପଣଙ୍କୁ କ'ଣ କେଉଁ ଯୋଗକୁ ବିଶେଷ କରି ଫୋକସ୍ କରିବା ଦରକାର ଆଲୋଚନା କରିବା। ଆସନ୍ତାକାଲି ଆଲୋଚନା ଗତକାଲି ମଧ୍ୟ ଆଲୋଚନା କରିଥିଲେ ସୂର୍ଯ୍ୟର କଞ୍ଜକ୍ସନ୍ ଉପରେ, ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ। ଆଜି ମଧ୍ୟ ଆଲୋଚନା କରିବା ସୂର୍ଯ୍ୟ ରାହୁର କଞ୍ଜକ୍ସନ୍। ସିଂହ ରାଶିରେ ରହିଲେ ବହୁତ ପଜିଟିଭ୍ ରହିବ ସୂର୍ଯ୍ୟ, ରାହୁ ନେଗେଟିଭ୍ ରହିବ। ରାହୁର କଞ୍ଜକ୍ସନ୍ ସୂର୍ଯ୍ୟ ସହିତ ରହିଲେ କ୍ଲୋଜ୍ କଞ୍ଜକ୍ସନ୍ ଅଧିକ ନେଗେଟିଭ୍ ରହିବ, ସମସ୍ୟା କ୍ରିଏଟ୍ ହେବ। ଯାହା ବି ଆପଣ ଜବ୍ କରୁଛନ୍ତି, ଜବ୍ରେ କିଛି ନା କିଛି ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଦେଖିଯାଇ ନିଅନ୍ତୁ, କାହିଁକିନା ବହୁତ ସମୟରେ ନେଗେଟିଭ୍ ଡିସିସନ୍ ଆପଣ ନେଇଯାଇଥାନ୍ତି। ଅଧିକା ଆପଣଙ୍କୁ କିଛି ନା କିଛି ଲିଟିଗେସନ୍, କିଛି ନା କିଛି ସମସ୍ୟା ଭିତରେ ଆପଣ ଟାଣି ହେଇକି ଆସିବେ। ଜବ୍ ଯଦି ଆପଣ କରୁଛନ୍ତି, ତାହେଲେ ଜବ୍ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ସମସ୍ୟା କ୍ରିଏଟ୍ ହେବ, କିନ୍ତୁ ଆପଣଙ୍କୁ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ, ଆପଣଙ୍କୁ ପ୍ରମୋସନ୍ ପୋଜିସନ୍ ମିଳିପାରିବ, କିନ୍ତୁ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, କିଛି ନା କିଛି ସମସ୍ୟା ଭିତରେ ଟାଣି ହେଇକି ଆସିବେ ସଦାସର୍ବଦା। ସେଥିପାଇଁ ଦେଖନ୍ତୁ, ରାହୁଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ। ଓଂ ଭ୍ରାଂ ଭ୍ରିଂ ଭ୍ରଂ ସହ ରାହୁବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଏବଂ ରାଇଟ୍ ହ୍ୟାଣ୍ଡର ରିଙ୍ଗ ଫିଙ୍ଗର୍ରେ ଆପଣ ରୁବି ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ଜବ୍ ଲାଇଫ୍, ଜବ୍ ଷ୍ଟାବିଲିଟି ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ ଆଲୋଚନା କରିବା। କନ୍ୟା ରାଶିର ସିଗ୍ନିଫିକାନ୍ସରେ ରହିଲେ କ'ଣ ରହିବ, ଯୋଗ ଆପଣଙ୍କୁ କ'ଣ ପାଇବେ, ଆପଣଙ୍କୁ ଜବ୍ ଇନ୍ଫ୍ଲୁଏନ୍ସ କ'ଣ ରହିବ, ଜବ୍ ପାଇଁ ଆଲୋଚନା କରିବା। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ କନ୍ୟା ରାଶି ପାଇଁ ବହୁତ ପଜିଟିଭ୍ କଞ୍ଜକ୍ସନ୍ ରହିବ। ଖରଚଙ୍କ ଉପରେ ଦେଖନ୍ତୁ, କେନ୍ଦ୍ର ସ୍ଥାନରେ ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ ଯଦି ବନୁଛି କେନ୍ଦ୍ର ସ୍ଥାନରେ ଆପଣଙ୍କର ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ କନ୍ୟା ରାଶିରେ, ତାହେଲେ ବହୁତ ପଜିଟିଭ୍ ରହିବେ। ଆପଣ ଯାହା ବି ଚାହୁଁଛନ୍ତି, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଜବ୍ ପାଇଁ ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଯାହା ବି ଆପଣ ଚାହୁଁଛନ୍ତି ବ୍ୟାଙ୍କିଂ ସେକ୍ଟର, ଫିନାନ୍ସ ସେକ୍ଟର ପାଇଁ ଦେଖନ୍ତୁ, ବହୁତ ଭଲ ଆପଣଙ୍କୁ ଜବ୍ ମିଳିପାରିବ। ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ମଧ୍ୟ ଆପଣ ଫୋକସ୍ କରନ୍ତୁ, କାହିଁକିନା ବ୍ୟାଙ୍କିଂ ସେକ୍ଟର ଏବଂ ଫିନାନ୍ସ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇପାରିବେ। ସୂର୍ଯ୍ୟ ଆପଣ ଯେତେବେଳେ ରହିବ କନ୍ୟା ରାଶିରେ ବହୁତ ପଜିଟିଭ୍ ରହିବ, କିନ୍ତୁ ଜାତକରେ ଯଦି କେନ୍ଦ୍ର ସ୍ଥାନ ରହୁଛି ଲଗ୍ନ ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ଏବଂ ଆପଣଙ୍କର ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍, ତ୍ରିକୋଣ ହାଉସ୍ ଯଦି ରହୁଛି, ତାହେଲେ ଅଧିକ ପଜିଟିଭ୍ ରହିବେ। ଯାହା ବି ଆପଣଙ୍କ ଏଫର୍ଟ ରହୁଛି, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ଆପଣଙ୍କର ଜବ୍ ପାଇବା ପାଇଁ, ଜବ୍ରେ ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ସମୟରେ ଆପଣଙ୍କ ଫେଭର୍ରେ ରହିବ। ବହୁତ ସମୟରେ ଆପଣଙ୍କ ଡିସିସନ୍ ବହୁତ ପଜିଟିଭ୍ ରହିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ ଦେଖନ୍ତୁ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ସୂର୍ଯ୍ୟଗ୍ରହଣ ଯୋଗକୁ କ୍ରିଏଟ୍ କରେ, ଯଦି ଆପଣଙ୍କର ସୂର୍ଯ୍ୟଗ୍ରହଣ ଯୋଗ ରହୁଛି ଦେଖନ୍ତୁ, ଯଦି କ୍ଲୋଜ୍ କଞ୍ଜକ୍ସନ୍ ଆସୁଛି ସୂର୍ଯ୍ୟ ରହୁ, ତାହେଲେ ଅଧିକା ନେଗେଟିଭ୍ ରହିବ। ଯାହା ବି ସୂର୍ଯ୍ୟଗ୍ରହଣର ରହୁଛି ନେଗେଟିଭ୍, ଆପଣଙ୍କର ଇଫେକ୍ଟ ଅଧିକା ପଡ଼ିବ, କାହିଁକିନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ, ଆପଣ ଡିସିସନ୍ ମେକିଂର କାରକଗ୍ରହ। ଯଦି ରାହୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ ସମୟରେ ଆପଣ କନଫ୍ୟୁଜ୍ ହେବେ, ବହୁତ ସମୟରେ ଓଭର୍ କନଫିଡେନ୍ସ ଆପଣଙ୍କୁ ବଢ଼ିଯିବ। ଯାହା ବି ଆପଣ ଡିସିସନ୍ ନେବେ, ଅଧିକା ନେଗେଟିଭ୍ ଡିସିସନ୍ ଆପଣ ନେଇଯାଇପାରନ୍ତି। ଜବ୍ କ୍ଷେତ୍ରରେ ମଧ୍ୟ ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟର୍ରେ ମଧ୍ୟ ଆପଣ ବହୁତ ଚେଞ୍ଜ କରିବା ପାଇଁ ଚାହିଁବେ। ବହୁତ ସମୟରେ ଆପଣ କ୍ୟାରିୟର୍ ଚେଞ୍ଜ କରିବେ, ଜବ୍ ପାଇଁ ମଧ୍ୟ ଆପଣଙ୍କୁ ଜବ୍ ଯଦି କରୁଛନ୍ତି, କିଛି ନା କିଛି କଣ୍ଟ୍ରୋଭର୍ସି ଆପଣ କ୍ରିଏଟ୍ ହେବ, ଜବ୍ ମଧ୍ୟ କ୍ୱିଟ୍ କରିବା ପାଇଁ ଆପଣ ବାଧ୍ୟ ରହିବେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ରହିଲେ। କିନ୍ତୁ କନ୍ୟା ରାଶିର ସିଗ୍ନିଫିକାନ୍ସରେ ବହୁତ ଭଲ ପଜିଟିଭ୍ ରହିବ। ଆପଣ ବ୍ୟାଙ୍କିଂ ସେକ୍ଟର ପାଇଁ ଆପଣ ଫୋକସ୍ କରନ୍ତୁ, ଫିନାନ୍ସ ସେକ୍ଟର ପାଇଁ ଫୋକସ୍ କରନ୍ତୁ, ଏବଂ ମାର୍କେଟିଂ ଜବ୍ ପାଇଁ ବହୁତ ଭଲ ରହିବ। ଆପଣ MBA କରିପାରିବେ, ଯଦି ଆପଣ MBA କରୁଛନ୍ତି ମାର୍କେଟିଂ ଏବଂ ଫିନାନ୍ସରେ କରନ୍ତୁ, ବହୁତ ଭଲ ରହିବ। ଆପଣଙ୍କୁ ଜବ୍ ଷ୍ଟେବିଲିଟି, ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍ ପାଇଁ ଆପଣ ପାଇପାରିବେ। ଫ୍ୟୁଚର୍ରେ ଯାହା ବି ଆପଣ ପୋଜିସନ୍ ପାଇଁ ଇଚ୍ଛା ରଖୁଛନ୍ତି, ଫୁଲଫିଲମେଣ୍ଟ ଆପଣଙ୍କୁ ମିଳିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ବିଶେଷ କରି ଦେଖନ୍ତୁ, ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଆପଣଙ୍କ ଜାତକ ସହିତ ବନୁଛି କନ୍ୟା ରାଶିର ସିଗ୍ନିଫିକାନ୍ସରେ, ତାହେଲେ ପଜିଟିଭ୍ ରହିବ। ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାରମେଣ୍ଟ ଲାଇଫ୍ରେ ଆପଣଙ୍କୁ ମିଳିପାରିବ। କିନ୍ତୁ ଆଲୋଚନା କରିବା ସୂର୍ଯ୍ୟ ରାହୁର କଞ୍ଜକ୍ସନ୍କୁ ନେଇକି ତୁଳା ରାଶିର ସିଗ୍ନିଫିକାନ୍ସରେ କ'ଣ ରହିବ ଇନ୍ଫ୍ଲୁଏନ୍ସ। ଆପଣ ଯଦି ଚାହୁଁଛନ୍ତି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣଙ୍କ ଏକ୍ଜାମିନେସନ୍ ପାଇଁ ଟ୍ରାଏ କରୁଛନ୍ତି, କମ୍ପିଟିସନ୍ ପାଇଁ ଆପଣ ଇଚ୍ଛା ରଖୁଛନ୍ତି, ଦେଖନ୍ତୁ ହରସ୍କୋପ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଯଦି ରହୁଛି, ସୂର୍ଯ୍ୟ ନେଗେଟିଭ୍ ରହିବ, ନିଜ ଅବସ୍ଥାରେ ସୂର୍ଯ୍ୟ ରାହୁ ସହିତ କଞ୍ଜକ୍ସନ୍ କରିବ। ରାହୁ ଆପଣଙ୍କର ବାୟୁତତ୍ଵ ଗ୍ରହ, ବାୟୁତତ୍ଵ ରାଶିରେ ଯଦି ରହୁଛି, ତାହେଲେ ଅଧିକା ପଜିଟିଭ୍ ଆପଣଙ୍କୁ ରହିବେ, ଆପଣଙ୍କର ଏଫର୍ଟ ରହିବ। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକର ଯେତେବେଳେ ନିଜ ଅବସ୍ଥା ରହିବ, ଗଭର୍ଣ୍ଣମେଣ୍ଟ ସର୍ଭିସ୍କୁ ଏଚିଭ୍ ଆପଣ କରିପାରିବେ ନାହିଁ। ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ହେବ ନାହିଁ। ଯାହା ବି ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଜବ୍ ପାଇଁ ଷ୍ଟ୍ରଗଲ୍ କରିବେ। ଏସବୁ ଜିନିଷକୁ ଦେଖନ୍ତୁ, ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ରହିଲେ ତୁଳା
ଡିଫରେନ୍ସ ରହିଛି ସିଗ୍ନିଫିକାନ୍ସରେ, ତାହେଲେ ଆପଣ ବହୁତ ଭଲ ରହିବ। ଆପଣ ବିଜନେସ୍ କରନ୍ତୁ, କିଛି ନା କିଛି ଲିଜନିଂ ବିଜନେସ୍ ଏବଂ ବ୍ରୋକିଂ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଏବଂ ଆପଣଙ୍କୁ ମ୍ୟାନେଜମେଣ୍ଟ ସର୍ଭିସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ମଧ୍ୟ MBA କରିପାରିବେ, MBA ବହୁତ ଭଲ ରହିବ କାହିଁକିନା ମାର୍କେଟିଂ ଏବଂ ଫିନାନ୍ସରେ MBA କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଶୁକ୍ର ମଧ୍ୟ ଦେଖନ୍ତୁ, ତୁଳା ରାଶିର ସିଗ୍ନିଫିକାନ୍ସ ଲର୍ଡ଼ ଶୁକ୍ର ଯଦି ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ବହୁତ ଭଲ ସର୍ଭିସ୍ କରିପାରିବେ, ବହୁତ ଭଲ ଆପଣ ମ୍ୟାନେଜମେଣ୍ଟ ଲାଇନ୍ରେ ଆପଣ ଚେକ୍ କଲେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ପାଇବେ। କିନ୍ତୁ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ଜବ୍ କ୍ଷେତ୍ରରେ କର୍ମ କ୍ଷେତ୍ରରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ସୂର୍ଯ୍ୟ ଯେତେବେଳେ ନିଚ ରହିବ ଆପଣଙ୍କ ମୋରାଲ୍ ସଦାସର୍ବଦା ଡାଉନ୍ ରହିବ, ଯାହା ବି ଡିସିସନ୍ ନେଉଛନ୍ତି ବହୁ ସମୟରେ ମଧ୍ୟ ନେଗେଟିଭ୍ ହୋଇଯାଇଥାଏ। ସେଥିପାଇଁ ଦେଖନ୍ତୁ ବହୁ ସମୟରେ ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଦୀପାକରାୟ ବିଦ୍ମହେ ପ୍ରଭାକରାୟ ଧିମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତକୁ ପ୍ରତ୍ୟେକ ଦିନ ସତୀଶ ଥର ଏବଂ ଜପ କରନ୍ତୁ, ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପ୍ରତ୍ୟେକ ଦିନ ନ୍ୟାସ କରି ପାଠ କରନ୍ତୁ। ବହୁତ ଭଲ ରହିବ ଆପଣଙ୍କର ଜବ୍ ଷ୍ଟେବିଲିଟି, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କୁ ଜବ୍ରେ ମିଳିପାରିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ତୁଳା ରାଶିର ସିଗ୍ନିଫିକାନ୍ସରେ, ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରହୁଛି ବାୟୁତତ୍ଵ ରାଶିରେ ଅଗ୍ନିତତ୍ଵ ଗ୍ରହ ନିଚ ଅବସ୍ଥା ରହିବ, ଯେତେବେଳେ ଆପଣ ଚାହୁଁଛନ୍ତି ଯାହା ବି ଚାହୁଁଛନ୍ତି ଜବ୍ରେ ପୋଜିସନ୍ ପ୍ରମୋସନ୍ ଆପଣଙ୍କୁ ମିଳିପାରିବ ନାହିଁ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଫୁଲଫିଲମେଣ୍ଟ ମିଳିବ ନାହିଁ। ସେଥିପାଇଁ ଆପଣ ଷ୍ଟ୍ରଗଲ୍ ରହିବ, ଯାହା ବି ଆପଣ ଚାହୁଁଛନ୍ତି ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ ରହିବେ, ଆପଣ କିଛି ନା କିଛି ବିଜନେସ୍ ଆପଣ କରିପାରିବେ, ଯାହା ବି ଚାହୁଁଛନ୍ତି ଆପଣ ଆପଣ ବିଜନେସ୍ରେ ଫୋକସ୍ ମଧ୍ୟ କରିପାରିବେ, ବହୁତ ଭଲ ରହିବ। କିନ୍ତୁ ଜବ୍ରେ ପୋଜିସନ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ବିଳମ୍ବରେ ଆପଣଙ୍କୁ ପୋଜିସନ୍ ଏବଂ ପ୍ରମୋସନ୍ ମିଳିପାରିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଯେତେବେଳେ ରହୁଛି ଆପଣଙ୍କ ଜାତକରେ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସ୍ଥାନ ରହୁଛି ଲଗ୍ନ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ, ତାହେଲେ ପଜିଟିଭ୍ ରହିବ। ପରିଶ୍ରମ କଲାପରେ ଆପଣ ସକ୍ସେସ୍ ପାଇବେ, ଯାହା ବି ଚାହୁଁଛନ୍ତି ଆପଣ ରିକ୍ୱାୟାରମେଣ୍ଟ ବିଳମ୍ବରେ ପ୍ରାପ୍ତି ରହିବ। କିନ୍ତୁ ଯେତେବେଳେ ତ୍ରିକୋଣ ସ୍ଥାନ ରହୁଛି ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍, ତାହେଲେ ବହୁତ ଭଲ ପଜିଟିଭ୍ ରହିବ। ଭାଗ୍ୟର ସପୋର୍ଟ ଆପଣଙ୍କୁ ଜବ୍ ପାଇବା ପାଇଁ ବହୁତ ଭଲ ରହିବ, ଲକ୍ର ସପୋର୍ଟ ଆପଣଙ୍କୁ ଜବ୍ ଏଚିଭ୍ କରିବା ପାଇଁ ବହୁତ ଭଲ ଯୋଗ ରହିବ। ଏସବୁ ଜିନିଷକୁ ଦେଖିବା ଦରକାର ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଯଦି ରହୁଛି ତୁଳା ରାଶିର ସିଗ୍ନିଫିକାନ୍ସରେ, ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଜବ୍ ଯଦି ପାଇନାହାନ୍ତି ତାହେଲେ ଆପଣ ଫୋକସ୍ କରନ୍ତୁ ପ୍ରାଇଭେଟ୍ ସର୍ଭିସ୍ ପାଇଁ, ବିଶେଷ କରି ମ୍ୟାନେଜମେଣ୍ଟ ସର୍ଭିସ୍ ପାଇଁ ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ଆପଣ କରିପାରିବେ। କିନ୍ତୁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ସୂର୍ଯ୍ୟ ଯେତେବେଳେ ନିଚ ରହିବ କିଛି ନା କିଛି ମୋରାଲ୍ ଭ୍ୟାଲ୍ୟୁ ଆପଣଙ୍କର କମିଯିବ, ମୋରାଲ୍ ଯାହା ବି ଡିସିସନ୍ ନେଉଛନ୍ତି ବହୁତ ସମୟରେ ଆପଣଙ୍କର କ୍ୟାରିୟର୍ ପାଇଁ ଆପଣଙ୍କୁ ନେଗେଟିଭ୍ ଡିସିସନ୍ ମଧ୍ୟ ହୋଇଯିବ। ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଆଦିତ୍ୟ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଏବଂ ଆପଣ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଆପଣ ଅର୍ଘ୍ୟ ଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଜବ୍ ଲାଇଫ୍, ବହୁତ ଭଲ ଆପଣଙ୍କର ଡିସିସନ୍ ରହିବ। ଯାହା ବି ଟେକ୍ନିକାଲି ଆପଣ କରିବାକୁ ଚାହୁଁଛନ୍ତି ଜବ୍ରେ ଆପଣ କରିପାରିବେ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଉପରେ, ବିଶେଷ କରି ସୂର୍ଯ୍ୟଗ୍ରହଣ ରହିଲେ ସିଗ୍ନିଫିକାନ୍ସ ହିସାବରେ କ'ଣ ହେବ, ଇନ୍ଫ୍ଲୁଏନ୍ସ କ'ଣ ପାଇବେ, ଜବ୍ କ'ଣ ବିଶେଷ କରି ଫୋକସ୍ କରିବା ଦରକାର, କେଉଁ ଜବ୍ରେ ଆପଣ ଗଲେ ଆପଣଙ୍କୁ ଲାଇଫ୍ ବହୁତ ଭଲ ସିକ୍ୟୁର ରହିବ, ଜବ୍ରେ ପ୍ରପର୍ ପୋଜିସନ୍ ଆପଣ ପାଇପାରିବେ, ସେସବୁ ଜିନିଷକୁ ଦେଖିବା। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍କୁ ବିଛା ରାଶିର ସିଗ୍ନିଫିକାନ୍ସରେ ଦେଖିବା ହରୋସ୍କୋପ୍ରେ, ଯଦି ବିଛା ରାଶି ଆପଣଙ୍କର ରହୁଛି କେନ୍ଦ୍ର ସ୍ଥାନରେ ଲଗ୍ନ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ବନୁଛି, ପିଛା ରାଶିର ସିଗ୍ନିଫିକାନ୍ସରେ ବହୁତ ଟେକ୍ନିକାଲି ଷ୍ଟ୍ରଙ୍ଗ ରହିବେ, ଯାହା ବି ଆପଣ ଚାହୁଁଛନ୍ତି ବିଶେଷ କରି ପୋଲିସ ସେକ୍ଟରରେ ବହୁତ ଭଲ ରହିବ, ଡିଫେନ୍ସ ସେକ୍ଟର ପାଇଁ ମଧ୍ୟ ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ, ଯାହା ବି ଚାହୁଁଛନ୍ତି ଆପଣଙ୍କୁ ବହୁତ ଭଲ ସର୍ଭିସ୍ ରହିବ। କାହିଁକିନା ପୋଲିସ ସେକ୍ଟର ପାଇଁ ସୂର୍ଯ୍ୟ ଆପଣଙ୍କ ବିଛା ରାଶିରେ ରହିଲେ ବହୁତ ପଜିଟିଭ୍ ରହିବ, ରାହୁ ମଧ୍ୟ ବିଛା ରାଶିରେ ପଜିଟିଭ୍ ରହିବ, ଆପଣଙ୍କର ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ରହିବେ, ଯାହା ବି ଡିସିସନ୍ ନେବେ ବହୁତ ସମୟରେ ବହୁତ ଭଲ ରହିବ, ଡିଫେନ୍ସ ସର୍ଭିସ୍, ପୋଲିସ ସର୍ଭିସ୍ ଏବଂ ଆପଣଙ୍କର ସିକ୍ୟୁରିଟି ସର୍ଭିସ୍ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଯଦି ବନୁଛି ଆପଣଙ୍କ ଜାତକରେ ଲଗ୍ନ ଫୋର୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ କେନ୍ଦ୍ର ସ୍ଥାନରେ, ତାହେଲେ ଆପଣଙ୍କ ଡିସିସନ୍ ବହୁତ ପଜିଟିଭ୍ ରହିବ। ତ୍ରିକୋଣ ସ୍ଥାନରେ ଫିଫ୍ଥ ହାଉସ୍ ନାଇନ୍ଥ ହାଉସ୍ରେ ଯଦି ବନୁଛି ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ଆପଣଙ୍କର ବିଛା ରାଶିରେ, ତାହେଲେ ପଜିଟିଭ୍ ରହିବ। ଭାଗ୍ୟର ସପୋର୍ଟ ଆପଣ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଜବ୍ ପାଇଁ ଆପଣ ପାଇପାରିବେ, କିନ୍ତୁ ବିଶେଷ କରି ଆପଣ ପୋଲିସ ସର୍ଭିସ୍, ଡିଫେନ୍ସ ସର୍ଭିସ୍ ଏବଂ ସିକ୍ୟୁରିଟି ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ, ଆପଣ ଜବ୍ ପାଇପାରିବେ। ଟେକ୍ନିକାଲ ସର୍ଭିସ୍ ମଧ୍ୟ ଆପଣ କରିପାରିବେ, ବିଶେଷ କରି ଇଞ୍ଜିନିୟରିଂ ସେକ୍ଟରକୁ ଆପଣ ଯାଇପାରିବେ। ଆପଣ ଯଦି ଏଣ୍ଟ୍ରାନ୍ସ ରଖିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ରେ ଆପଣ ଏଚିଭ୍ କରିବାକୁ ଚାହୁଁଛନ୍ତି ଟେକ୍ନିକାଲ ଲାଇନ୍ରେ ଆପଣ କରିପାରିବେ, ଫୋକସ୍ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ବହୁତ ଭଲ ଆପଣଙ୍କୁ ଯୋଗ କରିବ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍। ଯଦି ରହୁଛି ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ବିଛା ରାଶିର ସିଗ୍ନିଫିକାନ୍ସରେ ସ୍ଥିର ରାଶିରେ, ତାହେଲେ ଆପଣଙ୍କ ସ୍ଥିରତା ରହିବ ଜବ୍ରେ, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହେବ ଜବ୍ରେ। ଏସବୁ ଯୋଗୁଁ ଆଲୋଚନା କରୁଛନ୍ତି
सूर्य राहु कंजक्शन जितेबाला रोचे पिछार से सिग्निफिकेन्स जितेबाला रोचे क्लोज कंजक्शन तेरे अधिक नेगेटिव रही अस्थिरता रोक जहाँ भी चाहते जब्रे किसी ना कि हरी निश्चय को डिसन नेगेट नहीं जापारे से देखो सूर्य जी जातक क्लोज कंजक्शन रखुच्छे राहु सहित राहु विशेष प्रतिकार करूँ प्रत्येक सोमवार दिन शिवलिंग कंचाक्षर चढ़ात और राहु विशेष बीज मंत्र जप करूँ ओं भ्रांग भ्री भ्रंश राहु नव जप करूँ ब्लाक कलर को टोटाली एवोड करते जदि आप जब कर 4 तारिख दिन 22 तारिख दिन एवं आपंकर 13 तारिख दिन किसी ना कि गुरुत्वपूर्ण जिनस डिसीजन नियंतु ना देखें डिसीजन नियंतु कहीं जब्रे कंट्रोवर्सी क्रिएट होवार संभावना रूर्य राहु कंजक्शन रही है पिछड़ा सिग्निफिकेन्स जितेबाला आपको रोचे क्लोज कंजक्शन अधिक नेगेट रिस्टान्स कंजक्शन रही अधिका आप पजिट रुक जहाँ भी रिक्वयरमेंट रखुच्च बहुत समय आपको फुलफिलमेंट पाए यह सब जिनस को आलोचना करूर्य राहु कंजक्शन को नहीं आलोचना करवा आज मध्य धनुराशि सिग्निफिकेन्स आलोचना करवा सूर्य राहु कंजक्शन धनुराशि सिग्निफिकेन्स बहुत पजिट रनुराशि अग्नितत्व राशि जिते रहा सूर्य जितेबाला सर्विस कारक्रह सूर्य जो धनुराशि रोक देखो धनुराशि सिग्निफिकेन्स सिग्निफिकेटर कौन स्ट्रंग अच्छी आप लॉर्ड बृहस्पति जातक स्ट्रंग अच्छे बृहस्पति जो उच्च अवस्था रोचे कर्कट राशि धनुराशि कि मीन राशि पोषण हो सूर्य राहु कंजक्शन धनुराशि सिग्निफिकेन्स पॉजिटिव रहा टीचिंग लाइन पर जापारे जहाँ भी चाहते टीचिंग लाइन पर लेक्चरशिप आपड़ फोकस रखु हायर स्टडीज आपड़े लेक्चरशिप आपड़े जातक देखते 5th हाउस और 8th हाउस जदि स्ट्रंग अच्छी तेल हायर स्टडीज पीएचडी और एम फिल आप बहुत भल आप जब पारे लेक्चरशिप करेंगे फ्यूचर मध्य बहुत भल रूर्य राहु कंजक्शन धनुराशि सिग्निफिकेन्स बहुत भल रहा जुग जहाँ भी जब चाहते रिक्वायरमेंट फुलफिल आपको रसबू जिनस को आलोचना करूर्य राहु कंजक्शन जी रोचे धनुराशि सिग्निफिकेन्स बहुत पॉजिटिव रोत अनेस्ट रही है आप जहाँ भी जब कर टेक्निकली स्ट्रंग रहा सहित जहाँ भी डिसीजन नौकरी बहुत पॉजिट रोत समय बहुत लोगों को साय्य करने चाहिए सूर्य राहु कंजक्शन नए आपड़ी जब कर प्रपर पोजिशन आपरेंगे जहाँ भी चाहते आप रिक्वयरमेंट आपको फुलफिल हे कि अधिका पिश्रम अधिक टार्गेट आपको मिले कहीं आपड़ काम अधिका डेडिकेट रही है आप अनेस्ट रही है से अधिका एक्सपेक्टेशन रहा सुपेरियर जी भी रोचे जब्रे आप एक्सपेक्टेशन अधिक रही जब लोड आप अधिक रेस फैक्टर आप बढ़ी बढ़ी जीव कि जब्रे बहुत आप मेच्योर रहेंगे जहाँ भी डिसीजन ने बहुत समय पॉजिटिव सूर्य राहु कंजक्शन धनुराशि सिग्निफिकेन्स बहुत पॉजिट रही बृहस्पति जातक स्ट्रंग अच्छी जातक पॉजिट अच्छी पॉजिट प्लानेट इनफ्लुएंस रोचे तेल बहुत भल पॉजिट रूर्य राहु कंजक्शन धनुराशि सिग्निफिकेन्स बहुत पॉजिट जीव जब्रे जहाँ पिटिशन नौकरी जॉब पाया विशेषकर जहाँ भी ट्राई करते विशेषकर फोकस करूँ गवर्नमेंट सर्विस आप अचीवमेंट अचीव करेंगे किंतु विशेषकर आप देखते टीचिंग सेक्टर और फिनान्स सेक्टर बहुत पॉजिटिव रहा फिनान्स सेक्टर जाऊँगी देखते सेकेंड हाउस केंग अच्छे सेकेंड हाउस सहित जी आप सूर्य कंजक्शन रोचे किसी एक्सपेक्ट रोचे बहुत भल आप फिनान्स सेक्टर को फोकस करूँ बहुत भल रु विशेषकर सूर्य राहु कंजक्शन जी रोचे धनुराशि सिग्निफिकेन्स आपन टीचिंग सेक्टर को फोकस करूँ बहुत भल आप सर्विस पारे गवर्नमेंट सर्विस विशेषकर आपरेंगे सूर्य राहु कंजक्शन क्लोजली जब आसे सूर्य को विशेषकर आप स्ट्रंग करूँ राइट हैंड रिंग फिंगर आप रूबी पिंधिपारे रूबी आप पिंधुंटे जब्रे आप प्रपर पोजिशन और पोजिशन प्रमोशन आपरेंगे ये सब जिनस को आलोचना करे कला जोड़ सहित कथ हेलो सर नमस्कार कहतु आप जन्म तारीख जन्म तारीख हूँ 17/10/1992 और जन्म टाइम हूँ 3:30 17/10/1992 हाँ समय कौन तो 3:30 आफ्टरनून अच्छा 3:02:30 जन्म स्थान कौन तो पता मंडी कौन जाने चाहो चाहती जॉब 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 रिलेटेड ना नॉर्मली मुझे होटल लाइन वर्तमान लॉकडाउन रिजाइन कर बहुत
ଠିକ ଅଛି ଠିକ ଅଛି ସାର୍, ଆପଣଙ୍କର ସହିତ କିମ୍ବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପରେ 12th ହାଉସ୍ର ପୋଜିସନ୍ ନେଉଛି। ଯାହା ବି ଆପଣ କରୁଛନ୍ତି ଅଧିକା ଡେଡିକେଟ୍ ରହୁଛନ୍ତି, ଅଧିକା ପରିଶ୍ରମ ରହୁଛନ୍ତି, ପରିଶ୍ରମୀ ଅଛନ୍ତି। 10th ହାଉସ୍ ଦେଖିବା ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ର ଲର୍ଡ଼ ଆପଣଙ୍କର ମଙ୍ଗଳ। 5th ହାଉସ୍ର ପୋଜିସନ୍ ରଖୁଛି ଚନ୍ଦ୍ର ମାଙ୍ଗଲ୍ୟ ଯୋଗ କ୍ରିଏଟ୍ ହେଉଛି ଲକ୍ଷ୍ମୀ ଯୋଗ ଆପଣଙ୍କ ଜାତକରେ, ବହୁତ ଭଲ ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ଫ୍ୟୁଚର୍ ମିଳିପାରିବ। 10th ହାଉସ୍ରେ ଶୁକ୍ର ରାହୁର କଞ୍ଜକ୍ସନ୍ ହେଉଛି, ଶୁକ୍ର ଆପଣଙ୍କ ଜାତକରେ ଭାଗ୍ୟାଧିପତି। 4th ହାଉସ୍ର ଲର୍ଡ଼ ରାହୁ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ କିଛି ନା କିଛି ନେଗେଟିଭ୍ ରହୁଛି। ବର୍ତ୍ତମାନ ସମୟ ବୃହସ୍ପତି ଦଶା କଣ୍ଟିନ୍ୟୁ କରୁଛି, ବୃହସ୍ପତିରେ ଚନ୍ଦ୍ର ଚାଲିଛି, ବୃହସ୍ପତି ଆପଣଙ୍କ ହରୋସ୍କୋପରେ 2nd ଏବଂ 11th ହାଉସ୍ର ଲର୍ଡ଼ 8th ହାଉସ୍ର ପୋଜିସନ୍ ରହୁଛି। କିନ୍ତୁ ଯେତେବେଳେ ଚନ୍ଦ୍ର ରହୁଛି, ଚନ୍ଦ୍ର ଉପରେ ଶନିର ଆସ୍ପେକ୍ଟ ରହୁଛି, ଶନି ଚନ୍ଦ୍ର ଷଡ଼ାଷ୍ଟକ ଯୋଗ ରହୁଛି, ନବାଂଶରେ ମଧ୍ୟ ଚନ୍ଦ୍ର ଉପରେ ଶନିର ରହୁଛି ଆପଣଙ୍କ ଆସ୍ପେକ୍ଟ ରହୁଛି, ଅଧିକା ପରିଶ୍ରମ ଆପଣଙ୍କୁ ରହୁଛି। ଜବ୍ରେ ଯାହା ବି ଆପଣ ଜବ୍ କରୁଥିଲେ କିଛି ନା କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି। ବର୍ତ୍ତମାନ ସମୟରେ କିଛି ନା କିଛି ଷ୍ଟ୍ରେସ୍ ଆପଣଙ୍କୁ ବଢ଼ିଯାଉଛି ଜବ୍କୁ ନେଇକି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣ ଜବ୍ ପାଇପାରିବେ। 10 ଜୁନ୍ 2021 ପରେ ବହୁତ ଭଲ ଆପଣଙ୍କୁ ଜବ୍ ମିଳିପାରିବ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାଫାର୍ ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ 2004 ଜୁନ୍ 10 ଦିନ 3 କୋଡ଼ିଏ। ଆଉ ଥରେ କୁହନ୍ତୁ। 2004 ଜୁନ୍ 10 ଦିନ 3 କୋଡ଼ିଏ। ଜୁନ୍ ଦଶ ହଁ 2004 ସମୟ କୁହନ୍ତୁ। ଦିନ 3:20। ସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି? ସେ ପାଠ ପଢ଼ୁନି, ବାଳୁ ଭାଇ କରୁଛି, ଫୋନ୍ ଫୋନ୍ କାହାକୁ ଟୋଟାଲ ବାପା ମାଆଙ୍କ ସମାନ ହେଇଛି କ'ଣ? ଠିକ ଅଛି, ଗାଁର ସବୁ ଦେଖିବା। ଲଗ୍ନ ତୁଳା ଲଗ୍ନ ଲଗ୍ନାଧିପତି ଶୁକ୍ର 8th ହାଉସ୍ର ପୋଜିସନ୍ ରହୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ଚନ୍ଦ୍ର ଆପଣଙ୍କର 6th ହାଉସ୍ର ପୋଜିସନ୍ ରହୁଛି, ମୀନ ରାଶି ଯେତେବେଳେ ରହୁଛି, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12, ଚନ୍ଦ୍ର ଉପରେ ଶନିର ଇନ୍ଫ୍ଲୁଏନ୍ସ ରହୁଛି, ଚନ୍ଦ୍ର ଉପରେ ଶନିର ଆସ୍ପେକ୍ଟ ରହୁଛି, ସେଥିପାଇଁ ମାନସିକ ଅସ୍ଥିରତା ରହୁଛି, ଟିଙ୍ଗା ପ୍ରକୃତିରେ ରହୁଛି, ପ୍ରତ୍ୟେକ କଥାରେ ଟିକେ ଟିକେ କଥାରେ ରାଗୁଛି ପ୍ରତ୍ୟେକ ସମୟରେ ମଧ୍ୟ। ବର୍ତ୍ତମାନ ସମୟରେ କନ୍ସେନ୍ଟ୍ରେସନ୍ ଲେଭୁଲ୍ ଅଧିକା ଲେକ୍ ରହୁଛି ପିଲାର। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସୁଛି, 21 ଜୁନ୍ 2021 ପରେ ପରେ ବହୁତ ଭଲ ସମୟ ଅଛି। ବୃହସ୍ପତିର ଅନ୍ତର୍ଦ୍ଦଶା ଚାଲୁଛି, ଶନିରେ ବୃହସ୍ପତି ଚାଲୁଛି, ବହୁତ ଭଲ ରହିବ ପିଲା। ଯାହା ବି ରହୁଛି ବର୍ତ୍ତମାନ ସମୟରେ ଅଧିକା ଫିକେଲ୍ ରହୁଛି, ଆଗକୁ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। କାହିଁକିନା ବୃହସ୍ପତି ବହୁତ ପଜିଟିଭ୍ ଅଛି, ବୃହସ୍ପତି ମଧ୍ୟ 5th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ପଢ଼ାପଢ଼ି ନର୍ମାଲ୍ ରହିବ, ଆଗକୁ ମଧ୍ୟ ବହୁତ ଭଲ କ୍ୟାରିୟର୍ କରିପାରିବ। ବର୍ତ୍ତମାନ ସମୟରେ ଯେତେବେଳେ ଚନ୍ଦ୍ର ଉପରେ ଶନିର ଆସ୍ପେକ୍ଟ ରହୁଛି, ମାନସିକ ଅସ୍ଥିରତା ବଢ଼ି ବଢ଼ି ଯାଉଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରିବା ଦରକାର, ଓଂ ଖାଂ ଖିଂ ଖୋଂ ସ ଶନିଶ୍ୱରାୟ ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ନାମକତରେ ବହୁତ ଭଲ ରହିବ ଫ୍ୟୁଚର୍, ବହୁତ ଭଲ ହେଲ୍ଥ ଅଛି, ବହୁତ ଭଲ ଏଜୁକେସନ୍ ମଧ୍ୟ କରିପାରିବ ପିଲା। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଦେଖନ୍ତୁ ହରୋସ୍କୋପରେ ଯୋଗ ଆପଣଙ୍କ ଜାତକରେ 10th ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, କାହିଁକିନା ପ୍ରଫେସନାଲ୍ କ୍ୟାରିୟର୍ ପାଇଁ 10th ହାଉସ୍କୁ ଦେଖାଯାଏ। 10th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, 10th ହାଉସ୍ର ଲର୍ଡ଼ ଯଦି ପଜିଟିଭ୍ ଅଛି, ପଜିଟିଭ୍ ଆସ୍ପେକ୍ଟ ଅଛି, ପଜିଟିଭ୍ କଞ୍ଜକ୍ସନ୍ ଅଛି ବୃହସ୍ପତି, ବିଶେଷ କରି 10th ହାଉସ୍ରେ ପୋଜିସନ୍ ରଖୁଛି ଉଚ୍ଚ ଅବସ୍ଥାରେ, କିମ୍ବା ଆପଣଙ୍କ ଧନୁରାଶିରେ ମୀନ ରାଶିରେ ସୌକ୍ରିୟ ଅବସ୍ଥାରେ ରହୁଛି, ତାହେଲେ ଅଧିକା ପଜିଟିଭ୍ ରହିବ। ଯାହା ବି ଆପଣ ଜବ୍ କରୁଛନ୍ତି, ଜବ୍ରେ ଅଧିକା ମେଚ୍ୟୋର୍ ରହିବେ, ଜବ୍ର ମଧ୍ୟ କାରାଗ୍ରହ ସର୍ଭିସ୍ର କାରାଗ୍ରହ ଯଦି ଶନି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ସର୍ଭିସ୍ରେ ଅନେଷ୍ଟ ରହିବେ। ଯାହା ବି ଆପଣ କରୁଛନ୍ତି ସର୍ଭିସ୍ରେ ଅଧିକା ଡେଡିକେଟ୍ ରହିବେ, ଯାହା ବି ଟେକ୍ନିକାଲି ଆପଣ ଡିସିସନ୍ ନେଉଛନ୍ତି ବହୁତ ଅଧିକା ପଜିଟିଭ୍ ରହିବ। ଆଉ ଜଣେ କଲେ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ନମସ୍କାର ସାର୍। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍, 16/7/1998। 16/7/1998 ଆଜ୍ଞା, ସମୟ କୁହନ୍ତୁ ସାର୍। ସକାଳ ରାତି 9:15। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍? ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। କ'ଣ ଭବିଷ୍ୟତ ଜାଣିବେ ସ୍ପେସିଆଲି? ସାର୍, ଫ୍ୟୁଚର୍ ରିଲେଟେଡ୍ ଆଗକୁ କେମିତି କ'ଣ ଜବ୍ ହବ ସାର୍? ମୁଁ ହୋଟେଲ୍ ଏବେ କ'ଣ କରୁଛନ୍ତି ଆପଣ ସାର୍? ହୋଟେଲ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିଛି, ବିଏ ବି କମ୍ପ୍ଲିଟ୍ କରିଛି ସାର୍। ଜବ୍ ଏଯାଏଁ ହେଇନି, ଟ୍ରେନିଂ ସାରିଯାଇଛି, ଜବ୍ ହେଇନି। ଭବିଷ୍ୟତ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଆପଣଙ୍କ ହରସ ଦେଖିବା। ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ
लग्नाधिपति शनि आपको जातक थर्ड हाउस पोजिशन नौ आप मेष राशि अश्विनी नक्षत्र मेष राशि वन बै वन आप जातक शनिचंद्र जग रोच थर्ड हाउस मेष राशि जो रोचे शनिचंद्र जग अधिक हाइपरनेस आप बढ़ी जाऊँच किसी ना कि स्ट्रेस आप जाऊँ अधिका चिंता करेगेट रोच मानसिक अस्थिरता बहुत फुल डिसीजन आप लाइफ रोच बहुत कन्फ्यूज होती कौन करेंगे आप जापार ना आप डिसीजन ठीक से नहीं पार ना वर्तमान समय अधिक हेल्थ इश्यू लगे रोचे मुंड बिंधा और बॉडी पेन और थंडा लगे रोच वर्तमान समय आग को बहुत भल आपको जॉब मिल पार बहुत भल जॉब आपको अपॉर्चुनिटी आसुच्छे 20 नवंबर 2021 पर आपको बहुत भल जॉब आपको मिल पार जहाँ भी रिक्वायरमेंट रखुच्च जहाँ भी आप टीचर रोच जॉब से हिसाब से आपको मिले कि वर्तमान समय धीरे धीरे आपको समय चेंज हो 7 मई 2021 पर रोच रिक्वायरमेंट आपको फुलफिलमेंट आपको धीरे धीरे रोच नवंबर पर बहुत भल जॉब अपॉर्चुनिटी आपको मिल पार जहाँ भी रिक्वायरमेंट चाहते से हिसाब से जॉब रही जहाँ भी जॉब वर्तमान मिले आपको नहीं जातु आगे बहुत भल समय अधिक बेटरमेंट आप रोज जॉब जहाँ भी चाहते रिक्वायरमेंट फुलफिल हम बहुत भल जॉब लाइफ आपको अच्छी आपटे प्रतिकार करूँ राइट हैंड और मिडिल फिंगर गोटे व्हाइट सेपर पिंधतु आप लक आप जॉब स्टेबिलिटी और मानसिक अस्थिरता आपको बढ़ी जाऊँगी बहुत समय अधिक चिंता करब को लेकिन किसी भी जिनस को लेकिन अधिक चिंता करूँ मानसिक अस्थिरता रोना ट्रेस फैक्टर बढ़ी बढ़ी जाऊँगी राइट हैंड लिटिल फिंगर में गोटे मून स्टोन पिंधतु 8 कैरेट आपको मानसिक स्थिति और कनसेंट्रेसन बहुत भल रहा हेल्थ बहुत भल रहा तो दर्शक बंधु जमीक आम आलोचना करुँचे आप जब क्यारियर को लेकिन देखते हरस्कोप्रे सूर्यर पोजिशन सूर्य जी जातक बहुत भल अच्छी कहीं पोजिशन काराग्रह गवर्नमेंट सर्विस काराग्रह जब बहुत भल अच्छी तेज़े सर्विस बहुत भल पोजिशन आप अटेंड करेंगे जब सूर्य नेगेटिव अच्छी नेगेटिव एफ्लिक्शन अच्छी जमीक बर्तमान आम आलोचना करुँच राहु सहित कंजक्शन अच्छी से आप स्ट्रगल करेंगे जहाँ भी रिक्वायरमेंट चाहते अधिक स्ट्रगल कला आपको फुलफिलमेंट रूर्य राहुल कंजक्शन रही जब किसी ना कि नेगेटिव डिसीजन आप जाए कंट्रोवर्सी को आपनो टाणी आसवे समस्या भितर टाणी आसवे किसी ना कि फुल डिसीजन आप जाए जॉब को लेकिन जॉब रे सेंसिटिवनेस प्रत्येक समय आपको लगे रखा परिश्रम कालापर सक्सेस पारे ना विशेषकर सूर्य राहुल कंजक्शन आलोचना करुँचे धनुराशि सिग्निफिकेन्स रही कौन रही है इनफ्लुएंस कहीं धनुराशि बहुत पॉजिटिव राशि बहुत अनेस्ट राशि सूर्य रोच धनुराशि बहुत पॉजिटिव रही बहुत मेच्योर रही है कि राहुल कंजक्शन रही अधिक नेगेटिविटी रोक अधिक जॉब रे स्ट्रेस लेवल बढ़ी बढ़ी किसी ना कि फुल डिसीजन आप जापारती जदि जातक सूर्य राहुल कंजक्शन रोचे क्लोज कंजक्शन बहुत डिग्री गैप बहुत क्लोजली आसूँ से हिसाब से आपको नेगेटिव डिसीजन नहीं जब जदि डिस्टेंस कंजक्शन अच्छी तेल सूर्य राहुल कंजक्शन बहुत भल रृहस्पति आप जातक बहुत भल अच्छी कहीं सिग्निफिकेटर जब स्ट्रंग अच्छी आप जहाँ भी चाहते अचिवमेंट आपारे जब आपको बहुत भल पोजिशन आप अटेंड करेंगे बहुत भल प्रमोशन पाइबे ये सब जिन आलोचना करवा आसंता सप्ताह कौन रही है जब इन्फ्लुएंस सूर्य राहुल कंजक्शन नहले मकर राशि सिग्निफिकेन्स कौन रही है इन्फ्लुएंस आलोचना करवा आसंता सप्ताह आज समय ही रोचे नमस्कार।